ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଲିମ୍ବ ପତ୍ରର ଗୋଟେ ସୁନ୍ଦର ଆଇଟମ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ସାଧାରଣତଃ ଚୈତ୍ର ମାସରେ ଲିମ୍ବ ପତ୍ର କଅଁଳି ଥାଏ। ଏହି ସମୟରେ ଗାଁ ଗହଳିରେ ଲୋକମାନେ ଲିମ୍ବ ପତ୍ରରେ ବିଭିନ୍ନ ପ୍ରକାର ଆଇଟମ୍ ପ୍ରସ୍ତୁତ କରି ଖାଇଥାନ୍ତି। ଲିମ୍ବ ପତ୍ର ସାଧାରଣତଃ ଦେହ ପାଇଁ ବହୁତ ଉପକାର। ଚର୍ମ ରୋଗ ଭଲ ହୋଇଥାଏ ଆଉ ମଧୁମେହ ରୋଗ ମଧ୍ୟ ଭଲ ହୋଇଥାଏ। ସେଥିପାଇଁ ମୁଁ ଲିମ୍ବ ପତ୍ର ଏବଂ କଞ୍ଚା ଟମାଟୋରେ ଏକ ରେସିପି ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଏହା ଗରମ ଭାତ ଏବଂ ପଖାଳରେ ବହୁତ ଟେଷ୍ଟି ଲାଗେ। ସାଧାରଣତଃ ପଖାଳରେ ବହୁତ ଟେଷ୍ଟି ଲାଗେ। ଏବେ ଆମେ ଲିମ୍ବ ଡେମ୍ଫରୁ ପତ୍ରକୁ ଅଲଗା କରିବା। ସେଇ ଗୋଟା ଗୋଟା ଲିମ୍ବ ପତ୍ରକୁ ଆମେ ହାତରେ ଦଳି ପୁରା ଛୋଟ ଛୋଟ କରିଦେବା। ଦେଖିପାରୁଥିବେ ଆପଣମାନେ, ଏଇ ଲିମ୍ବ ପତ୍ର ଗୁଡ଼ିକ ପୁରା କେତେ ଛୋଟ ଛୋଟ ହେଇଗଲା। ଏବେ ଆମେ କିଛି କଞ୍ଚା ଟମାଟୋ ଆଣିକି ତାକୁ ଗୋଲ ଗୋଲ ସାଇଜରେ ସବୁ କାଟି ଦେଇ ରଖିଦେବା। ଏବେ ଆସନ୍ତୁ କିଛି ମସଲା ପ୍ରସ୍ତୁତ କରିବା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଦେଇଛି, ଆଉ କିଛି ଜିରା, ରସୁଣ, ଲଙ୍କା, ଆବଶ୍ୟକ ଅନୁସାରେ କିଛି ଲୁଣ ଆଉ ହଳଦୀ ନେଇଯିବା। ସାଧାରଣତଃ ଆମ୍ଭେମାନେ ଗାଁ ଗହଳିରେ ଯାହାକି କିଛି ମସଲା ପ୍ରସ୍ତୁତ କରୁ, ସବୁ ଶିଳରେ ବାଟୁ। ତେଣୁ ଏବେ ମୁଁ ଏଇ ଜିରା, ରସୁଣ, ଲଙ୍କାକୁ ଶିଳରେ ବାଟୁଛି। ଏବେ ମୁଁ ମସଲାକୁ ଭଲସେ ବାଟି ଦେଇ ରଖିଦେଲି। ଚାଲନ୍ତୁ ଆମେ ଏବେ ଚୁଲିରେ ତରକାରୀଟିକୁ ପ୍ରସ୍ତୁତ। ଚୁଲି ଲଗାଇ ସାରିଲା ପରେ ମୁଁ ଚୁଲିରେ କରେଇ ବସେଇଲି। ସମୟ ପାଇଁ ଆମେ କରେଇଟିକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏବେ ଭଲସେ ଗରମ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ରଖିଥିବା ଲିମ୍ବ ପତ୍ରକୁ ମୁଁ ସେଥିରେ ପକାଇ ଭାଜୁଛି। ଲିମ୍ବ ପତ୍ର ଏବେ ଭଲସେ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ପୁଣି ଆମେ କରେଇରେ ଆଉ ଗୋଟେ ଚାମଚ ତେଲ ପକାଇବା। ଏବେ ତେଲ ଭଲସେ ଗରମ ହେଇଗଲା। ମୁଁ କିଛି କଟା ପିଆଜକୁ ସେଥିରେ ପକାଇଲି। ପିଆଜଟି ଭଲସେ ଭାଜିବି। ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଥିରେ କ'ଣ କଲି ନା ସେଇ ମସଲାକୁ ଆଡ଼୍ କଲି। ସେଇ ମସଲାରେ କିଛି ହଳଦୀ ଆଉ କିଛି ଲୁଣ ପକାଇ ତାକୁ ଭଲସେ ଭାଜିଲି। ଏବେ ମସଲା ହେଇଗଲାଣି। ମସଲାରେ କ'ଣ କରିବି ନା କିଛି ଯେଉଁ କଟା ହେଇଥିବା ଟମାଟୋକୁ ପକାଇଲି। ଟମାଟୋକୁ ଭଲ ଭାବରେ ଗୋଟା ଗୋଟା କରି ଭାଜିବାକୁ ପଡ଼ିବ। ଟମାଟୋଟି ସିଝିବା ପାଇଁ ଆମେ ଗୋଟେ ଘୋଡ଼ଣୀ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଘୋଡ଼ଣୀ ଖୋଲି ଦେଖିବା ଟମାଟୋ ଭଲସେ ସିଝିଗଲାଣି କି ନାହିଁ। ଏବେ ଟମାଟୋ ଗୁଡ଼ିକ ଭଲସେ ଗୋଟା ଗୋଟା ହୋଇ ସିଝି ରହିଛି। ଏବେ ସେଇ ଟମାଟୋରେ ଭଜା ଯାଇଥିବା ଲିମ୍ବ ପତ୍ରକୁ ଆମେ ପକାଇଦେବା। ଆସନ୍ତୁ ଆମେ ସେଇ ଟମାଟୋରେ ଭଜା ଯାଇଥିବା ଲିମ୍ବ ପତ୍ରକୁ ପକାଇଦେବା। ପକାଇକି ତାକୁ ଭଲସେ ଭାଜିବା। କିଛି ସମୟ ଭାଜିଲା ପରେ ଆମର ଏବେ ପ୍ରସ୍ତୁତ ହେଇଗଲା ଲିମ୍ବ ପତ୍ର କଞ୍ଚା ଟମାଟୋର ତରକାରୀ। ତ ଏହି ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନମସ୍କାର, ରହୁଛି। ଆଉ ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ମୁଁ ଆସୁଛି।